ମ୍ୟାଡ଼ାମ୍, ଜଣେ ଲେଖକ ହୁଅନ୍ତୁ ବା କବି ହୁଅନ୍ତୁ, ସବୁବେଳେ ତାଙ୍କ ମନରେ କିଛି ନା କିଛି କଳ୍ପନା ଚାଲିଥାଏ। ଯଦି ଜଣେ କଳ୍ପନା କରି ନପାରୁଛି ତାହେଲେ ସେ ତାକୁ କାଗଜରେ ଉତାରି ପାରିବେ। ଲାଜ ଲାଜ ତୋର ଦୁଇ ଆଖି ଅଜାଣତେ ମୋତେ ଦିଏ ଡାକି। ନମସ୍କାର, SS ମ୍ୟୁଜିକ୍ ସୁନ୍ଦରଗଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ବିର୍ଗାଟୋଲି ବଡ଼ଗାଁ ସୁନ୍ଦରଗଡ଼ରେ ଜନ୍ମିତ ଶ୍ରୀ ସୁବ୍ରତ କୁମାର ମିଶ୍ର, ଜଣେ ଯୁବକବି, ଏବେ ଖୁବ୍ ଚର୍ଚ୍ଚିତ ଆଉ ଲୋକପ୍ରିୟତା ହାସଲ କରିଥିବା ଜଣେ ଗୀତିକାର ଆଉ ଗାୟକ। ସ୍ୱାଗତ କରୁଛି ସୁବ୍ରତ। ନମସ୍କାର। ନମସ୍କାର ମ୍ୟାଡ଼ମ୍। ନମସ୍ତେ। ନିଜ ବିଷୟରେ ଆମ ସମସ୍ତଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ମୋର ତ ମ୍ୟାଡ଼ାମ୍ କହିଲେ ଜନ୍ମ ବିରିଙ୍ଗାଟୋଲି ବଡ଼ଗାଁ ସୁନ୍ଦରଗଡ଼ରେ। ଛୋଟବେଳୁ ହିଁ ମ୍ୟାଡ଼ାମ୍ ସମସ୍ତେ ଦେଖି ଆସିଛନ୍ତି, ଏଇଠୁ ହିଁ ମୋର ଆରମ୍ଭ ହୋଇଥିଲା ପ୍ଲସ୍ ଟୁ ଶିକ୍ଷା। ତାପରେ ଏଇ ଶିକ୍ଷା ଭିତରେ ହିଁ କିଛି ପାଇଥିଲି ଉତ୍ସାହ, ସେ ଉତ୍ସାହ ଭିତରେ ହିଁ ଗତି କରିକି ଆଜି ମୁଁ ଏଇଠି ପହଞ୍ଚିଛି। ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ଏତିକି ବାଟ ଆସିପାରିଛି, ଆଗକୁ ମଧ୍ୟ ସେ ଭଲ ପାଇବା ଆଶା କରିବି। ସୁବ୍ରତ, ଓଡ଼ିଆ କବିତା କ୍ଷେତ୍ରରେ ଏବଂ ଗୀତ ରଚନା କ୍ଷେତ୍ରରେ ଜଣେ ଶ୍ରଦ୍ଧାଶୀଳ ବ୍ୟକ୍ତିତ୍ୱ, ଖୁବ୍ ସୁପରିଚିତ। ଆମେ ଏବେ ଠିଆ ହୋଇଛୁ ପଞ୍ଚାୟତ ସମିତି ଯୁକ୍ତ ଦୁଇ ମହାବିଦ୍ୟାଳୟର ପରିସରରେ। ଏଇ ବଡ଼ଗାଁ କଲେଜରେ ସୁବ୍ରତ ଆମର ଜଣେ ଅତି ବିନମ୍ର ଏବଂ ଅତି ସୁନ୍ଦର ଗୀତ ଲେଖୁଥିବା, କବିତା ଆବୃତ୍ତି କରୁଥିବା ଏବଂ ଅତି ଚମତ୍କାର ଭାବରେ ଗୀତ ଗାଉଥିବା ଆମ ଛାତ୍ରଟିଏ। ଆଜି ମୁଁ ଭାବୁଛି ଏ ପରିବେଶ ଆଉ ଏଇ ସମୟ ଆମ ପାଇଁ ସ୍ମରଣୀୟ ହୋଇକରି ରହିବ। ସୁବ୍ରତ, ଏବେ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଅଧ୍ୟାପକ ସୁବ୍ରତ କୁମାର ମିଶ୍ରଙ୍କର ଅଧ୍ୟାପନାରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ଜଣେ କବି, ଜଣେ ଗୀତିକାର ଏବଂ ଜଣେ ଗାୟକ ଭାବରେ, ଇଏ ଯାତ୍ରା କେତେ ସ୍ମରଣୀୟ ଏବଂ କେତେ ଅନୁଭୂତି ସମ୍ପନ୍ନ, ଆମକୁ ସେ ବିଷୟରେ କହିଲେ ଆମେ ଖୁସି ହେବୁ ଏବଂ ଦର୍ଶକମାନେ କିଛି ଜାଣିବେ ଜଣେ କବି, ଜଣେ ସୁନ୍ଦର ଗୀତିକାରଙ୍କ ସମ୍ପର୍କରେ। ନିଶ୍ଚୟ ମ୍ୟାଡ଼ମ୍, ସମସ୍ତଙ୍କର ତ ଜୀବନରେ ଗୋଟେ ପ୍ରଫେସନ୍ ଥାଏ, ଚାଲିଥାଏ ସେ ପ୍ରଫେସନ୍। ତା ଭିତରୁ ବାହାରିକି ମ୍ୟାଡ଼ମ୍ କିଛି ଗୋଟେ ଅବକାଶ ଦରକାର, ଯେଉଁଥିରେ କି ଆମେ ଟିକିଏ ଆମର ଯେଉଁ ଟେନସନ୍ ଭରା ଜୀବନ ଥାଏ ସେଠୁ ବାହାରିକି ଆମେ ନିଜକୁ ଟିକିଏ ଖୁସି କରିପାରିବା କି ନିଜକୁ ଟିକିଏ ଆମେ ମଜା ମଜଲିସ୍ ଭିତରେ ଭିଜାଇ ପାରିବା। ତ ସେ ହିସାବରେ ଚିନ୍ତା କରିକି ଗୋଟେ କଳ୍ପନା ଆସିଲା ମାଇଣ୍ଡକୁ, ନା ମୁଁ କିଛି ଲେଖିପାରିବି କି ପ୍ରକୃତି ଉପରେ କିଛି ଲେଖିପାରିବି, ନା ଆମର ଯେଉଁ ସଂସ୍କୃତି ସଭ୍ୟତା ଅଛି ତା ଉପରେ କିଛି ଲେଖିପାରିବି, ଏମିତି ସବୁ ଚିନ୍ତାଧାରାକୁ ନେଇକି ଗୋଟେ ଆରମ୍ଭ ହେଲା ଚିନ୍ତାଧାରା। ତାପରେ ସେଇ ଚିନ୍ତାଧାରାକୁ ମୁଁ ସାଦା କାଗଜରେ ଉତାରିବା ପାଇଁ ଚେଷ୍ଟା କରିଥିଲି, ସେଇ ଚେଷ୍ଟାରୁ ଆଜି ପର୍ଯ୍ୟନ୍ତ ଆସିକି ଗୀତରେ ପହଞ୍ଚି ଯାଇଛି। ଏବେ ଜାଣିବାକୁ ଚାହୁଁଛୁ ପରିବାର ବିଷୟରେ ଆଉ ସ୍କୁଲ ଜୀବନ ବିଷୟରେ, କଲେଜ ଜୀବନ ବିଷୟରେ। ପରିବାର କହିଲେ ମ୍ୟାଡ଼ାମ୍, ବାପା ମାଆ ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଆଉ ବର୍ତ୍ତମାନ କିଛି ଦିନ ପୂର୍ବରୁ ମ୍ୟାରେଜ୍ ହୋଇଯାଇଛି ମୋର। ତ ଏବେ ଟିକେ ଫ୍ୟାମିଲିରେ ପ୍ରାୟ ସମସ୍ତେ ଅଛନ୍ତି କହିଲେ ଚଳେ। ତାପରେ ସ୍କୁଲ ଆମର ହୋଇଥିଲା ବିରିଙ୍ଗାଟୋଲି ଉଚ୍ଚ ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥିଲା, ସେଇଠି ପଢ଼ି ସାରିଲା ପରେ ସିଧାସଳଖ ଆସିକି ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟ ବଡ଼ଗାଁରେ ଆଡ଼ମିସନ୍ ହୋଇଥିଲା। ସେଇ ଯୁକ୍ତ ଦୁଇ ମହାବିଦ୍ୟାଳୟ ବଡ଼ଗାଁରୁ ପଢ଼ି ସାରିଲା ପରେ ଡାଲମିଆକୁ ଯାଇଥିଲି ଗ୍ରାଜୁଏସନ୍ ପାଇଁ। ଡାଲମିଆ ପରେ ପରେ PG ଆଡ଼ମିସନ୍ ହୋଇଗଲା ଆମର ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ। ଆଚ୍ଛା, ନିଜ PGରେ ଯେଉଁ ବିଷୟ ନିର୍ବାଚନ କରିଥିଲେ ସେ ବିଷୟରେ ତ କହିଲେ ନିୟମକୁ। ମ୍ୟାଡ଼ାମ୍, ମୁଁ ରାଜନୀତି ବିଜ୍ଞାନ ଚୟନ କରିଥିଲି PG କରିବା ପାଇଁ। ଆଚ୍ଛା, ତାପରେ ଅଧ୍ୟାପନା ଏବେ କେଉଁ ଜାଗାରେ ଅଧ୍ୟାପନା? ମ୍ୟାଡ଼ାମ୍, ଅଛି ମୁଁ ଏବେ ପଞ୍ଚାୟତ ମହାବିଦ୍ୟାଳୟ ବରଙ୍ଗାଗଛାରେ ଅଛି ଏବେ। କେତେ ବର୍ଷ ହୋଇଗଲାଣି ଆପଣଙ୍କର ଏକ୍ସପିରିଏନ୍ସ ସେଠି? ମ୍ୟାଡ଼ାମ୍, 7 ବର୍ଷ ହୋଇଗଲାଣି। 7 ବର୍ଷ ହୋଇଗଲାଣି। ଜଣେ ଅଧ୍ୟାପକର ଜୀବନ ଆଉ ଜଣେ କବି, ସଙ୍ଗୀତଜ୍ଞ, ଗୀତିକାର ଆଉ ତା ସହିତ ନିଜେ ଗାୟକର ଗୋଟେ ଜୀବନ, ଆଜ୍ଞା, କେମିତି ଚାଲିଛି? ମ୍ୟାଡ଼ାମ୍, ଉଭୟ ଯାକ
ସମାନ୍ତରାଳ ଭାବରେ ଚାଲିଛି, ଅଧ୍ୟାପନା ବି ଚାଲିଛି, ତାପରେ ତା ସହିତ ଲେଖାଲେଖି ଚାଲିଛି, ଗଳ୍ପ ଲେଖା, କବିତା ଲେଖା, ତା ସାଙ୍ଗରେ ସଙ୍ଗୀତ ଲେଖା ବି ଚାଲିଛି। ଆଉ ଏବେ ଏବେ ମୋର ସଙ୍ଗୀତ ପ୍ରତି ଯେଉଁ ଉତ୍ସାହ ସେଇଟା ଟିକିଏ ବଢ଼ି ଯାଇଥିବାରୁ ରେକର୍ଡ଼ିଂ କ୍ଷେତ୍ରରେ ମଧ୍ୟ ପାଦ ଦେଇଛି, ଚାଲିଛି ଏମିତି ଯାତ୍ରା। ପ୍ରଥମ କବିତା ଥିଲା ସମର୍ପଣ। ଆଜ୍ଞା, ଏଇ ସମର୍ପଣ କବିତା ନିଜ ଜୀବନର ନିରୋଳା ମୁହୂର୍ତ୍ତକୁ କେତେ ଆଚ୍ଛନ୍ନ କରି ରଖେ? ମ୍ୟାଡ଼ାମ, ସମର୍ପଣ ଯେଉଁ ଶବ୍ଦଟି ଅଛି ସେଇଟା ଆସିଥିଲା ମୁଣ୍ଡରେ ଯେତେବେଳେ ମୁଁ ଚିନ୍ତା କରିଥିଲି କି ବର୍ତ୍ତମାନର ସମାଜ ଗୋଟେ ସ୍ୱାର୍ଥପର ସମାଜ, ସବୁବେଳେ ସେ ନେବାରେ ବ୍ୟସ୍ତ ଥାଏ, ତା ବଦଳରେ କାହାକୁ ସେ ଦେବା ପାଇଁ ପ୍ରସ୍ତୁତ ନଥାଏ। ତ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଦୁନିଆରେ ସମାଜରେ କିଏ ଏମିତି ଅଛି ଯିଏକି ନିଃସ୍ୱାର୍ଥପର ଭାବରେ ଆମକୁ ଖାଲି ଦେଇ ଚାଲିଛି, ତା ବଦଳରେ ସେ କିଛି ଆଶା କରୁନି। ତ ଏଇସବୁ କଳ୍ପନା ଭିତରେ ଆସିଲା ମୋ ମାଇଣ୍ଡରେ, ମୁଣ୍ଡରେ ଆସିଲା କି ପ୍ରକୃତି ଏମିତି ଗୋଟେ ଜିନିଷ ଅଛି, ସେ ସବୁ ଜାଗାରେ ସବୁକିଛି ଦାନ କରିଚାଲିଛି, ତା ବଦଳରେ ସେ ନିଷ୍ପେଷିତ ହୋଇଚାଲିଛି ମଣିଷ ସମାଜ ଦ୍ୱାରା, ମଣିଷ ସମାଜ ଦ୍ୱାରା ସବୁବେଳେ ସେ ଅବହେଳିତ ହୋଇଚାଲିଛି। ତ ତା'ଠୁ ବଡ଼ ସମର୍ପଣ କେବେ ହୋଇନପାରେ। ତ ତାକୁ ନେଇକି ମ୍ୟାଡ଼ମ୍ ମୁଁ ଚିନ୍ତା କଲି ସମର୍ପଣ ଲେଖିବା ପାଇଁ। ଗୋଟେ ଚମତ୍କାର ଆଇଡ଼ିଆ, ବୋଧ ହୁଏ ଗୋଟେ କବି ପ୍ରକୃତି ପ୍ରତି ନିଷ୍ଠା ତା'ର ପ୍ରଥମ ପ୍ରେରଣା, ଆଉ ତା ଭିତରରେ ଗୋଟେ ଅଦମ୍ୟ ପ୍ରବୃତ୍ତି ଥାଏ। ଆଉ କିଛି ନିଜ କବିତା ବିଷୟରେ କହିବେ? ଆଉ ମୁଁ ତ ଜାଣିଛି ପାଖାପାଖି 100 କବିତା ଏବଂ ଗଳ୍ପ ରଚନା କରିଛନ୍ତି, ନିଜ କବିତା ବିଷୟରେ କୁହନ୍ତୁ। ଜଣେ କବିରୁ କେମିତି ଗୀତିକାର ପାଲଟିଗଲେ ସେ ବିଷୟରେ ବି କହିବେ। ମ୍ୟାଡ଼ାମ୍, ଜଣେ ଲେଖକ ହୁଅନ୍ତୁ ବା କବି ହୁଅନ୍ତୁ, ସବୁବେଳେ ତାଙ୍କ ମନରେ କିଛି ନା କିଛି କଳ୍ପନା ଚାଲିଥାଏ। ଯଦି ଜଣେ କଳ୍ପନା କରିନପାରୁଛି ତାହେଲେ ସେ ତାକୁ କାଗଜରେ ଉତାରିବ। ସେ ସବୁବେଳେ ଏକାନ୍ତ ରହିବା ସମୟରେ କାହାକୁ କିଛି ସେ ବାଣ୍ଟି ପାରନ୍ତିନି, ଯାହାଫଳରେ କି ସେ ସାଦା କାଗଜକୁ ନିଜର ସାଥୀ ଭଳି ସାଙ୍ଗରେ ରଖିଥାନ୍ତି ଏବଂ ଯାହା କିଛି ତାଙ୍କର ଭାବନା ଥାଏ, ସ୍ମୃତି ଥାଏ, ସେସବୁକୁ ସେ ସାଦା କାଗଜରେ ଉତାରି ଦିଅନ୍ତି ମୋ ମତରେ। ତ ଭାବୁଛି ମୁଁ ସେଇ ଚିନ୍ତାଧାରାକୁ ନେଇକି ଏଇ ସଙ୍ଗୀତ କ୍ଷେତ୍ରକୁ ବାଛି ନେଇଛି। ସମର୍ପଣ କବିତା ପ୍ରଥମ କବିତା ତ ଥିଲା। ଆଜ୍ଞା, କେତେ ମନେ ପଡ଼େ ଯେ ମୋ ପ୍ରଥମ କବିତା, ମୋ ପ୍ରଥମ କବିତାର ଅନୁଭୂତି ଆଜି ବି ଚଳଚଞ୍ଚଳ କରେ ମନକୁ, ଆଉ ପ୍ରେରଣା ଦିଏ ଆଉ ଏମିତି ସମର୍ପଣ ଭଳି ଆଉ କିଛି କବିତା ଲେଖିବାକୁ? ମ୍ୟାଡ଼ାମ୍, ସେତେବେଳେ ତ ମନେ ପଡ଼ୁଛି ଯୁକ୍ତ 2 ମୁଁ ଥିଲି, ଦ୍ୱିତୀୟ ବର୍ଷ ଥିଲା, ସେତେବେଳେ ପ୍ରଥମ କରି ଆସିଥିଲା ମୁଣ୍ଡରେ ଆସିଥିଲା କି ମୁଁ କିଛି ଲେଖିପାରିବି କି, ନିଜକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କଲି। ତାପରେ ସେଇ ଚେଷ୍ଟା ମଧ୍ୟରେ ସମୟ ବଢ଼ି ଚାଲିଲା, ପରୀକ୍ଷା ଆସିଗଲା, ପରୀକ୍ଷା ଭିତରେ କିଛି କରିହେଲାନି, ପଢ଼ାପଢ଼ି ପରୀକ୍ଷା ଭିତରେ ବ୍ୟସ୍ତ ରହିଗଲି। ତାପରେ ଯେତେବେଳେ ମ୍ୟାଡ଼ାମ୍ ଗ୍ରାଜୁଏସନ୍ ମୁଁ ଗଲି ଡାଲମିଆକୁ, ସେତେବେଳେ ଚିନ୍ତା କଲି ଲେଖିବା ପାଇଁ, ଯେଉଁଟା ମୋର ମନରେ ଥିଲା ଲେଖିବା ପାଇଁ ସେଇଟା ମୁଁ ଲେଖିନେଲି। ଲେଖିସାରିଲା ପରେ ଆପଣ ଥିଲେ, ଆପଣଙ୍କ ପାଖକୁ ହିଁ ଆସିଥିଲି, ଆପଣ ସୁନ୍ଦରଗଡ଼ର ତ ଅଛନ୍ତି ସାହିତ୍ୟ ଏକାଡ଼େମୀର ପ୍ରତିନିଧି, ତ ଆପଣଙ୍କଠୁ ବଡ଼ ଆଉ କିଏ ହୋଇପାରିବ ଗାଇଡ଼ କରିବା ପାଇଁ, ସେଥିପାଇଁ ଆପଣଙ୍କ ପାଖକୁ ହିଁ ଆସିଥିଲି। ସେଇଟା ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ଥିଲା। ସେ ସମୟରେ ମୁଁ ତ ଭାବେ ସୁବ୍ରତ ଭଳି ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ଆମ ପାଇଁ ଗୋଟେ ଗୋଟେ ବହୁତ ବୋଧ ହୁଏ ଆଶୀର୍ବାଦ। ତେଣୁ ଆପଣଙ୍କର ସେଇଟା ମହାନତା, ଆପଣମାନଙ୍କ ଭଳି ଗାଇଡ଼ମାନେ ଯଦି ଥିବେ ନିଶ୍ଚୟ ଜଣେ ଭଲ ରାସ୍ତାରେ ଗତି କରିପାରିବେ। ସବୁ ଶିକ୍ଷକମାନେ ଚାହାନ୍ତି, ସବୁ ଗୁରୁମାନେ ଚାହାନ୍ତି ତାଙ୍କ ଛାତ୍ରମାନେ ସବୁବେଳେ ଗୋଟେ ଉଚ୍ଚ ଆସନରେ ଆସି ନ ହୁଅନ୍ତୁ। ସେଇ ବୋଧେ ଆମ ଗୁରୁମାନଙ୍କ ପାଇଁ, ଶିକ୍ଷକ ସମାଜ ପାଇଁ ଗୁରୁ ଦକ୍ଷିଣା। ଏବେ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ନିଶ୍ଚୟ ମ୍ୟାଡ଼ାମ, ପ୍ରଥମ ଗୀତ ଥିଲା, ଗାଇବା ଥିଲା ସ୍ୱାର୍ଥପର, ନିଜର ରଚନା, ସେ ବିଷୟରେ ଆମକୁ ଅଳ୍ପ କିଛିରେ କହିବେ। ସେଇ କବିତା ଲେଖାରୁ ମନ ବଳିଥିଲା, ମୁଁ କିଛି ଯେତେବେଳେ TV ଦେଖା ଚାଲିଥାଏ, ମ୍ୟୁଜିକ୍ ଶୁଣିବା ଚାଲିଥାଏ, ସେତେବେଳେ ମାଇଣ୍ଡରେ ଆସିଗଲା କି ମୁଁ କ'ଣ କିଛି କରିପାରିବିନି, ମୁଁ କିଛି ଲେଖିପାରିବିନି, କିଛି ଭାବିପାରିବିନି, ମୁଁ କ'ଣ କିଛି ଗାଇପାରିବିନି, ମୋ ଦ୍ୱାରା କ'ଣ କିଛି ହୋଇପାରିବନି। ସବୁଠୁ ରହିଲା ମ୍ୟାଡ଼ାମ୍ କଥା ହେଉଛି ମୁଁ ନିଜକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କଲି। ତାପରେ ମଝିରେ ଟିକିଏ ପରିବାରର ଅସୁବିଧା, ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା ମାଆଙ୍କର, ଏସବୁ ପାଇଁ କିଛି ହୋଇପାରିଲାନି। ତାପରେ କିଛିଦିନ ପୂର୍ବରୁ ମୋର MR ମ୍ୟୁଜିକ୍ର ଯିଏ ଥିଲେ ପ୍ରଡ୍ୟୁସର୍ ଜ୍ୟୋତିରଞ୍ଜନ ପ୍ରଧାନ, ସେ ଉତ୍ସାହିତ କଲେ କରିବା ପାଇଁ ପ୍ରୋଜେକ୍ଟ। ସେଇଟା କରିସାରିଲା ପରେ ତଥାପି ମୁଁ ଟିକିଏ ଧିମେଇ ଯାଇଥିଲି। ତାପରେ ମୋର ଯେଉଁ ଭାବି ସ୍ତ୍ରୀ ବିବାହ ପୂର୍ବରୁ, ସେ ଯେତେବେଳେ ଜାଣିଲେ କଥାଟା, ସସ୍ମିତା ଦାସ ସେ ମୋତେ ଉତ୍ସାହିତ କଲେ, ଆଉ ଗୋଟେ ପ୍ରକାର ଜବରଦସ୍ତି ବି କଲେ କି ଯେଉଁଟା ଭଲ କାମ ଚିନ୍ତା କରିଛ ସେଇଟା ବହୁତ ଜଲ୍ଦି ସାରିଦିଅ, ତାକୁ ବିଳମ୍ବ କରିବାର କିଛି ଆବଶ୍ୟକତା ନାହିଁ। ତାପରେ ବଡ଼ ଭାଇ ଅଛନ୍ତି ସୁଦୀପ୍ତ କୁମାର ମିଶ୍ର, ବହୁତ ପ୍ରୋତ୍ସାହନ କରିଥିଲେ, ଉତ୍ସାହିତ କରିଥିଲେ ଏ କ୍ଷେତ୍ରରେ। ତାପରେ ଯେତେବେଳେ ମୁଁ ଯାଇଥିଲି ପ୍ରଡ୍ୟୁସର୍ଙ୍କ ପାଖକୁ,
ସେ କହିଲେ କାହାକୁ ଆମେ ଲିରିକ୍ସ ଲେଖିବା ପାଇଁ ଦେବା, ଗୀତ ଲେଖିବା ପାଇଁ କାହାକୁ ଆମେ ବାଛିବା? ତାପରେ ମୁଁ କହିଲି କି ସାର୍ କାହାକୁ ନ ବାଛିକି ମୁଁ ନିଜେ ଯଦି ଚେଷ୍ଟା କରିବି ଥରେ କେମିତି ହେବ? ସେ ବହୁତ ଖୁସି ହେଲେ, କହିଲେ ମୋତେ ଠିକ୍ ଅଛି ତୁମେ ଲେଖା ଦିଅ, ଲେଖା ଦେଖି ସାରିଲା ପରେ ମୁଁ ଡିସିଜନ୍ ନେବି। ତାପରେ ମୁଁ ସ୍ୱାର୍ଥପର ଲେଖିବା ଆରମ୍ଭ କରିଥିଲି। ତାପରେ ସେ ମୋତେ କହିଲେ ସ୍ୱର କାହାକୁ ଦେବା, ସେଇଟା ବି ମୁଁ ଟିକେ ଲୋଭ ବଢ଼ିଗଲା। ପ୍ରଥମ ଗୀତ ଥିଲା, ନିଜେ କଣ୍ଠଶିଳ୍ପୀ ଥିଲେ ବି ସ୍ୱାର୍ଥପର ରିଲିଜ ହେଇଥିଲା। ଆଜ୍ଞା, ଭଲ ରେସ୍ପନ୍ସ ବି ମିଳିଥିଲା। ଆଜ୍ଞା, ନିଶ୍ଚୟ ଶ୍ରୋତା ମଣ୍ଡଳୀରୁ। ଆଉ ଏବେ ଦ୍ୱିତୀୟ ଯେଉଁ ଗୀତଟି ଖୁବ ଚମତ୍କାର ହେଇଛି, ଧନ୍ୟବାଦ। ବୋଧ ହୁଏ ଆ ଭିତରେ ତିନି ଥର ଶୁଣି ସାରିଛି, ଖୁବ ସୁନ୍ଦର ହେଇଛି ମ୍ୟୁଜିକ୍ ଆଲବମ୍ଟି। ଆଜ୍ଞା, ଆଉ ଆମକୁ ସେ ବିଷୟରେ କୁହନ୍ତୁ। ନିଶ୍ଚୟ ମ୍ୟାଡ଼ମ୍, ଗୀତଟି ଥିଲା ଆମର ମନେ ରହିବ ଏଇ ପ୍ରେମ କାହାଣୀ। ମୋ ସହିତ ଗାଇଛନ୍ତି ଆମର ଓଡ଼ିଶାର ଟ୍ୟାଲେଣ୍ଟେଡ଼ ସିଙ୍ଗର ଜ୍ୟୋତିର୍ମୟୀ ନାୟକ। ତ ମ୍ୟାଡ଼ମ୍, ହଁ ଆମକୁ ଟିକେ ଖାଲି ଶୁଣନ୍ତୁ। ନିଶ୍ଚୟ। ଲାଜ ଲାଜ ତୋର ଦୁଇ ଆଖି ଅଜାଣତେ ମୋତେ ଦିଏ ଡାକି, ସପନରେ ହଜେ ତତେ ଦେଖି ହୃଦୟରେ ତତେ ଦେଲି ରଖି, ଯାଦୁଗରୀ ଓଠରେ ଚୁପି ଚୁପି ହସରେ ମିଠା ମିଠା ବାସ୍ନାରେ ତୋ ପ୍ରେମର ଛୁଆରେ ପ୍ରେମର ନରେ ସାଜିଛି ମୁଁ ରାଜା ତୁ ରାଣୀ, ମନେ ରହିବ ଏ ପ୍ରେମ କାହାଣୀ, ମନେ ରହିବ ଏ ପ୍ରେମ କାହାଣୀ, ମନେ ରହିବ ଏ ପ୍ରେମ କାହାଣୀ, ମନେ ରହିବ ଏ ପ୍ରେମ କାହାଣୀ। ଖୁବ ଚମତ୍କାର ହେଇଛି, ଧନ୍ୟବାଦ ମ୍ୟାଡ଼ମ୍। ଖୁବ ସୁଲଳିତା କଣ୍ଠସ୍ୱର, ଧନ୍ୟବାଦ ମ୍ୟାଡ଼ମ୍। ଭାବୁଛି ଏ ପ୍ରେମ କାହାଣୀ ତ ମନେ ରହିବ ଶ୍ରୋତା ଏବଂ ଦର୍ଶକଙ୍କ ମନ ଭିତରେ। ଆଜ୍ଞା, ଆଉ ବହୁତ ଦିନ ପର୍ଯ୍ୟନ୍ତ ଏ ଗୀତ ସମସ୍ତେ ଶୁଣିବେ, ପସନ୍ଦ କରିବେ, ଏବଂ ବହୁତ ବର୍ଷ ପାଇଁ ଇଏ ଲୋକପ୍ରିୟତା ଏମିତି ହାସଲ କରି ଚାଲିଥିବ। ଧନ୍ୟବାଦ ମ୍ୟାଡ଼ମ୍। ତେବେ ତୃତୀୟ ଗୀତ ପାଇଁ ପ୍ରସ୍ତୁତ କଲେଣି ନା ନାହିଁ? ମ୍ୟାଡ଼ମ୍, ଚାଲିଛି ପ୍ରସ୍ତୁତି, ବହୁତ ବହୁତ ଶୀଘ୍ର ଆସିଯିବ ଆଶା କରୁଛୁ। ଦର୍ଶକମାନେ ଦେଖିବାକୁ ବି ପାଇବେ, ଆମେ ବହୁତ ଶୀଘ୍ର ତୃତୀୟ ଗୀତଟିକୁ ଶୁଣିବାକୁ ପାଇବା। ନିଶ୍ଚୟ, ଆଉ ତାର ସୁନ୍ଦର ଭିଡ଼ିଓ ଆମେ ଦେଖିବା ସମସ୍ତେ। ନିଶ୍ଚୟ ମ୍ୟାଡ଼ମ୍। ଆଉ ଗୋଟେ ପ୍ରଶ୍ନ ମୋର ମନକୁ ଯାହା ଆସୁଛି, କିମ୍ବା ଏଇ ସୁନ୍ଦରଗଡ଼ ଅଞ୍ଚଳରେ ମନକୁ ଆସିବ, ଯେତେବେଳେ କଟକରେ ଯାଇକିରି ଷ୍ଟୁଡ଼ିଓରେ ରେକର୍ଡ଼ିଂ ବି କରିଥିବେ, ବୋଧ ହୁଏ ସମସ୍ତଙ୍କ ମନରେ ଗୋଟେ ବି ପ୍ରଶ୍ନ ଥିବ, ସୁନ୍ଦରଗଡ଼ ହେଉଛି ଏକ ଜନଜାତି ଅଧ୍ୟୁଷିତ ଜିଲ୍ଲା ଯେଉଁଠାରେ ସମ୍ବଲପୁରୀ ଗୀତ ବିଶ୍ୱ ପ୍ରସିଦ୍ଧି ହାସଲ କରିଛି। ଏଠି ସାଦ୍ରିର ଗୀତ ବାଜି ଉଠେ ପ୍ରତ୍ୟେକ ଉତ୍ସବମାନଙ୍କରେ, ପ୍ରତ୍ୟେକ କଣ୍ଠରେ ଥାଏ ସାଦ୍ରିର ମଧୁର ପଂକ୍ତି ଆଉ ଛନ୍ଦ। ସେଠି କେମିତି ଆପଣ ଭାବିଲେ ଯେ ଓଡ଼ିଆ ଗୀତ ଆଜି ଯେତିକି ଲୋକପ୍ରିୟତା ହାସଲ କରିଛି, ଭାବିଥିଲେ ଯେ ସେତେବେଳେ ଏମିତି ଏଇଠି ଗୋଟେ ଗ୍ୟାରେଣ୍ଟି ନେଇ ହେବ? ମନ ଭିତରେ ଟିକେ ସନ୍ଦେହ ଆସିନଥିଲା? ନିଶ୍ଚୟ ଆସିଥିଲା ମ୍ୟାଡ଼ମ୍, କାହିଁକିନା ସମସ୍ତେ ଜାଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ସମ୍ବଲପୁରୀ ସାଦ୍ରୀ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଫଙ୍କସନ୍ ପର୍ବପର୍ବାଣୀରେ ବାଜି ଉଠେ, ସ୍ୱାଭାବିକ କଥା। ନିଜ ନିଜ ଅଞ୍ଚଳ, ନିଜ ନିଜ ଭାଷାକୁ, ସଙ୍ଗୀତକୁ ପସନ୍ଦ କରିବା ସ୍ୱାଭାବିକ କଥା, କିନ୍ତୁ ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ ଆମେ ହେଉଛୁ ଓଡ଼ିଶା ରାଜ୍ୟର, ଆମେ ହେଉଛୁ ଓଡ଼ିଆ। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସଙ୍ଗୀତକୁ ମଧ୍ୟ ଭଲ ପାଇବା ନିହାତି ଦରକାର। ତେଣୁ ସେଇ ଚିନ୍ତାଧାରା ନେଇକି ମୁଁ ଗୋଟିଏ ଓଡ଼ିଆ ଗୀତ କରିବା ପାଇଁ ଚେଷ୍ଟା କଲି ପ୍ରଥମରୁ, ଏବଂ ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କର ଆଶୀର୍ବାଦରୁ ଆଜି ସେ ଗୀତ ଆଦୃତ ହୋଇପାରିଛି, ଲୋକମାନେ ପସନ୍ଦ ମଧ୍ୟ କରୁଛନ୍ତି। ନାଇଁ, ଏ ଗୀତ ତ ବହୁତ ସୁନ୍ଦର ହେଇଛି। ମୁଁ ଭାବୁଛି ଆମର ସୁନ୍ଦରଗଡ଼ରେ ଆଞ୍ଚଳିକ ଭାଷା ହେଇଥିବା ସତ୍ତ୍ୱେ ଏଡ଼େ ଚମତ୍କାର ଗୀତ, ସ୍ୱର, ତା ସହିତ ଯେଉଁ ରହିଛି ଲିରିକ୍ସ, ଆଜ୍ଞା, ଏତେ ଚମତ୍କାର ହେଇଛି, ସମସ୍ତେ ବହୁତ ଭଲ ପାଇ ବସିବେ। ଆଜ୍ଞା, ଆଉ ମୁଁ ଦେଖୁଥିଲି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ନିଜ ଯେଉଁ ଚ୍ୟାନେଲଟି କରିଛନ୍ତି, ଏବେ ଲଞ୍ଚ କରିଛନ୍ତି, ଖୁବ୍ ଭଲ ରେସ୍ପନ୍ସ ଆସିଛି, ବହୁତ ଭଲ କମେଣ୍ଟସ୍ ଆସିଛି। ଆଉ ଏତେ ଅଳ୍ପ ଦିନ ଭିତରେ ଏତେ ପରିମାଣରେ ଲାଇକ୍ କରିବା ବୋଧ ହୁଏ ମୋ ଦେଖିବା ଭିତରେ ବହୁତ ପ୍ରଥମ। ଆଉ ଆଉ କିଛି ଆପଣ ନିଜର ଆସନ୍ତା ପ୍ରୋଜେକ୍ଟ
ଏବଂ ଏବେ ଏକାର ପରିକଳ୍ପନା ବିଷୟରେ ଆପଣ ଆମକୁ କହିବେ। ମ୍ୟାଡ଼ାମ୍ ସବୁକିଛି ଦର୍ଶକମାନଙ୍କ ଉପରେ ସେମାନେ ଯେମିତି ଭଲ ପାଇବେ ସେ ହିସାବରେ ଆମକୁ ରେସ୍ପନ୍ସ ମିଳିବ। ଯେଉଁ ଆମର କଳାକାରମାନେ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଦର୍ଶକମାନେ ହେଉଛନ୍ତି ସବୁକିଛି। ଦର୍ଶକମାନେ ଚାହିଁଲେ ସେମାନଙ୍କୁ ଉପରେ ବସାଇବେ, ଦର୍ଶକମାନେ ଚାହିଁଲେ ତାଙ୍କୁ ତଳେ ପକାଇଦେବେ। ତେଣୁ ସବୁବେଳେ ପ୍ରଫେସନରେ ଯିବା ଆଗରୁ ଆମେ ବ୍ୟକ୍ତିଗତ ଭାବରେ ଯଦି ଗୋଟେ ଭଲ ମଣିଷଟେ ହୋଇପାରିବା, ସମସ୍ତଙ୍କ ସାଙ୍ଗରେ ଯଦି ବ୍ୟବହାର ଭଲ ରଖିବା, ସମ୍ପର୍କ ଭଲ ରଖିବା, ତାହେଲେ ଲୋକମାନେ ନିଶ୍ଚୟ ଭଲ ପାଇବେ, ନିଶ୍ଚୟ ପସନ୍ଦ କରିବେ। ଆଉ ସେଇ ଭଲ ପାଇବାଟା ମ୍ୟାଡ଼ାମ୍ ଆମର କାମ ଉପରେ ମଧ୍ୟ ନିଶ୍ଚୟତା ପ୍ରଭାବ ଦେଖାଇବ। ଆଉ ବହୁତ ଜଲ୍ଦି ଆମର ପ୍ରୋଜେକ୍ଟ କାମ ଚାଲିଛି, ବହୁତ ଶୀଘ୍ର ଦର୍ଶକମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଗୀତ ଦର୍ଶକମାନଙ୍କ ପାଇଁ ଆମେ ଭେଟ। ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ନିଶ୍ଚୟ ମ୍ୟାଡ଼ାମ୍, ଆପଣଙ୍କ ଦୃଷ୍ଟିରେ ଆମ ଓଡ଼ିଆ ଗୀତ କେମିତି ହେବା ଉଚିତ? ଯେହେତୁ ଆମେ ଓଡ଼ିଆ ଗୀତ କହୁଛୁ, ଓଡ଼ିଆ ଗୀତରେ ଓଡ଼ିଆର ଓଡ଼ିଶାର ଛୁଙ୍କ ରହିବା ନିହାତି ଦରକାର। ଦେଖାଯାଉଛି ନିଶ୍ଚୟ ମ୍ୟାଡ଼ାମ୍, ଦେଖାଯାଉଛି ଆମର ସମାଜ ସଭ୍ୟତା ସଂସ୍କୃତି ବର୍ତ୍ତମାନ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଢଳିବାକୁ ଲାଗୁଛି, ଯେଉଁଟା ଭାବିଲେ ଚିନ୍ତା କଲେ ଦୁଃଖ ଲାଗେ। ପୂର୍ବରୁ ଯେଉଁ ଆମର ସଙ୍ଗୀତଜ୍ଞମାନେ ଥିଲେ, ମ୍ୟୁଜିକ୍ ଡାଇରେକ୍ଟରମାନେ ଥିଲେ, ସେମାନେ ସବୁବେଳେ ଚିନ୍ତା କରୁଥିଲେ କି ଆମର ଗୀତ ଆମେ ତିଆରି କରିବା ଯେଉଁଥିରେ କି ଆମର ଓଡ଼ିଆର ସଭ୍ୟତା ସଂସ୍କୃତି ବଜାୟ ରହିବ। କିନ୍ତୁ ଖରାପ ଲାଗେ ବେଳେବେଳେ, ଏମିତି ଗୀତ ବାହାରୁଛି ଏବେ ଯେଉଁଥିରେ କି ପାଶ୍ଚାତ୍ୟ ସଂସ୍କୃତିର ଛାପ ଦେଖିବାକୁ ମିଳୁଛି, ଓଡ଼ିଆର ଛାପ ଲିଭିବାକୁ ବସୁଛି, ଯେଉଁଟା ଭାବିଲେ ଖରାପ ଲାଗେ। ତେଣୁ ଗୀତର ଅର୍ଥ ହେଉଛି ମନକୁ ଖୁସି କରିବା, ଯେଉଁ କଷ୍ଟ ସମୟରେ ଦୁଃଖ ସମୟରୁ ବାହାରିକି କିଛି ସମୟ ପାଇଁ ଆମେ ଖୁସି ମଧ୍ୟରେ ମଜା ମଜଲିସ୍ ମଧ୍ୟରେ ଭିଜିଯିବ। ତେଣୁ ଗୀତ ଆମକୁ ଭିଜେଇବ, ମଜା ମଜଲିସ୍ ଦେବ, ଠିକ୍ ଅଛି, କିନ୍ତୁ ମଜା ମଜଲିସ୍ ସଙ୍ଗେ ସଙ୍ଗେ ଆମେ ଆମର ସଭ୍ୟତା ସଂସ୍କୃତି ଏସବୁ ଜିନିଷ, ପରମ୍ପରା ଏସବୁ ଜିନିଷକୁ ମନେ ରଖିକି ଯଦି ଆମେ ଗୀତ କରିବା, ଓଡ଼ିଆର ଯେଉଁ ଅସ୍ତିତ୍ୱ ଅଛି, ଓଡ଼ିଆ ଭାଷାର ଯେଉଁ ଅସ୍ତିତ୍ୱ ଅଛି, ତାକୁ ଯଦି ଆମେ ଗୀତରେ ବଜାୟ ରଖିବା, ତାହେଲେ ଗୀତ ନିଶ୍ଚୟ ଆଦୃତ ହୋଇପାରିବ। ଠିକ୍ ଅଛି, ବହୁତ ଭଲ ଲାଗିଲା ସୁବ୍ରତଙ୍କ ସହିତ ଗୋଟେ ସୁନ୍ଦର ସନ୍ଧ୍ୟା ବିତେଇବାରେ, ଭଲ ଲାଗିଲା ତାଙ୍କ ବିଷୟରେ ଜାଣିବାରେ, ଭଲ ଲାଗିଲା ତାଙ୍କ କଣ୍ଠସ୍ୱର ଏବଂ ଦ୍ୱିତୀୟ ଗୀତଟି ଶୁଣିବାରେ। ପ୍ରେମ କାହାଣୀ ଯେତିକି ମନେ ରହିବ ସୁବ୍ରତଙ୍କ କଣ୍ଠସ୍ୱର ଶ୍ରୋତାଙ୍କ ମନ ଭିତରେ ସେତିକି ଲାଖିକି ରହିବ, ସେତିକି ମନେ ରହିବ। ସୁବ୍ରତ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସୁନ୍ଦର ଗୀତ ଆମକୁ ଉପହାର ଦିଅନ୍ତୁ। ଓଡ଼ିଆ ସଂସ୍କୃତିର ସୁରକ୍ଷା ହେଉ, ଓଡ଼ିଆ ସଂସ୍କୃତି ଏମିତି ବିଶ୍ୱ ଦରବାରରେ ମାନ ସମ୍ମାନ ମର୍ଯ୍ୟାଦା ଏବଂ ଲୋକପ୍ରିୟତା ହାସଲ କରୁ। ଧନ୍ୟବାଦ। ପରିଶେଷରେ ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏଇ ବାର୍ତ୍ତାଳାପ ପାଇଁ ଆପଣ ସୁଯୋଗ ଦେଲେ ଆଉ ପରିକଳ୍ପନା କରିଥିଲେ। ଏଇ ପରିକଳ୍ପନା ମାଧ୍ୟମରେ ଯେଉଁ ମନର କିଛି ଇଚ୍ଛା ଥିଲା, ଯେଉଁ ଲୋକଙ୍କ ପାଖରେ କିଛି କହିବାର ଯେଉଁ ଇଚ୍ଛା ଥିଲା, ସେଇଟା ଆଜି ପୂରଣ ହୋଇପାରିଛି। ସେଥିପାଇଁ ମ୍ୟାଡ଼ାମ୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ ରହୁ ମ୍ୟାଡ଼ାମ୍, ଏ ଯାତ୍ରା ଆହୁରି ସଫଳ ହଉ। ଏ ଯାତ୍ରାର ସଫଳତା ଆମର ଜାତିର ଦେବତା ଜଗନ୍ନାଥଙ୍କର ଆଶୀର୍ବାଦରୁ ସମ୍ଭବ ହେବ। ନିଶ୍ଚୟ ସେଇ ଜଗନ୍ନାଥଙ୍କର ପାଦପଦ୍ମରେ ଏ ସନ୍ଧ୍ୟାଟି ମନେ ରହିବ, ଏ ପ୍ରେମ କାହାଣୀ ମନେ ରହିବ, ଏ ପ୍ରେମ କାହାଣୀ।